ଆଜ୍ଞା, ଆମେ ତ ହଠାତ୍ ଦେଖିଲୁ ଗୋଟେ ବିରାଟ କାୟ ଧୂଆଁ ସୃଷ୍ଟି ହେଲା, ଆମ ଘରେ ବସିଥିଲୁ, ଆସିଲା ବେଳେ ଦେଖିଲି ଯେ ଏଇଠି ପୁରା ଧୂଆଁ ହେଇକି ଅଛି, ଏବଂ ଆମେ ଜାଣିବାକୁ ପାଇଲୁ ଯେ ସେଇ ପଛପଟୁ ଜଙ୍ଗଲ ପଛପଟୁ କ'ଣ ନିଆଁ ଲାଗି ବର୍ତ୍ତମାନ ଏଇ ଯେଉଁ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଅଛି, ପ୍ଲାଷ୍ଟିକ ଫ୍ୟାକ୍ଟ୍ରିକୁ ସେ ନିଆଁଟା ବହୁତ ମାତ୍ରାରେ ଧରିଦେଇଛି ଆଉ ବହୁତ ମାତ୍ରାରେ ସେ ଆକାଶ ଉପରକୁ ଧୂଆଁ ଉଠୁଛି। ଆମେ ଦେଖିଲୁ ଗୋଟେ ବାଜିବାକୁ 10 ମିନିଟ୍ ଥିଲା, ଏଇପଟ ସାଇଟ୍ରୁ ନିଆଁ ଆସିଲା, ଏଇପଟ ସାଇଟ୍ ମାନେ ଏଇଟା ଦକ୍ଷିଣ ସାଇଟ୍ ବରୁଣେଇ ପାହାଡ଼ର, ସେ କଣରୁ ନିଆଁ ଆସିଲା, ନିଆଁ ଆସିକିରି ହଠାତ୍ ଗୋଟେ ବିସ୍ଫୋରଣ ସୃଷ୍ଟି କଲା। ହଁ, ସେ ନିଆଁ ତା ଦେହରେ ଏଠି ପ୍ଲାଷ୍ଟିକ ଜିନିଷ ବହୁତ ଅଳିଆ ମଳିଆ ପଡ଼ିଛି, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ହଏ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଜିନିଷ, 10-30 ଜଣ ଖଣ୍ଡେ ଲେବର ଥିଲେ, ସେମାନେ ବି ଯେ ଯୁଆଡ଼େ ପଳେଇଲେ, ତାପରେ ଆମେ ଦେଖୁଛୁ ଦେଖିକିରି ଆସିକିରି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ, ଆଉ କ'ଣ ଆମେ ଏଇ ନିକଟରେ ରହୁଛୁ ଆଉ କ'ଣ। ଆଇଟମ୍ ପ୍ଲାଷ୍ଟିକ ଜିନିଷ ଆଜ୍ଞା ବହୁତ ଅଛି, ତାକୁ ଆମେ ଅଟକଳ କରିପାରିବୁନି, ତାର ଏତେ ପରିମାଣର ଅଛି, ଟ୍ରକ୍ ଟ୍ରକ୍ ମାଲ୍ ଅଛି। ଆଉ ଲୋକ ରହୁଥିଲେ, ଲୋକ ଛାଡ଼ିକିରି ପଳେଇଲେ, ବିଲେଇ କୁକୁର ଏମାନେ ବି ଥିଲେ, ଏମାନେ ବି ଅଛନ୍ତି କି ମଲେ କି ଆମେ ସେ ବିଷୟରେ କହିପାରିବୁନି। ବର୍ତ୍ତମାନ ତା ଭିତରେ ପ୍ଲାଷ୍ଟିକ ଅଛି, ତାପରେ ଟାୟାର ଅଛି, ଆଉ ବିଭିନ୍ନ ପ୍ରକାର ବହୁତ ଜିନିଷ ଅଛି, ଗ୍ୟାସ୍ ଥାଇପାରେ, ତେଣୁ ଅନୁମାନ କରାହେଉଛି, ତେଣୁ ସେ ତା ପାଖାପାଖି ଗୋଟେ ଘର ଅଛି, ତେଣୁ ସେ ଘରକୁ ଯିବା ପାଇଁ ଲୋକ ଚାହୁଁଛନ୍ତି, କିନ୍ତୁ ସେଇଟାକୁ ବାରଣ କରାହେଇଛି, କାରଣ ନିଜର ସିଏ ଡେଞ୍ଜର ପୋଜିସନ୍ ଅଛି। ତେଣୁ ପୋଲିସ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ କେମିତି ସେମାନଙ୍କୁ ନ ଯିବା ପାଇଁ ପରାମର୍ଶ ଦିଅନ୍ତୁ। ଆମ ଗାଡ଼ି ତ ଅର୍ହ ଚାଲିଛି, ପାଣି ପାଣି ଚାଲିଛି, ପମ୍ପ ପିମ୍ପ ଚାଲିଛି, ଆମେ ଚେଷ୍ଟା କରୁଛୁ କମ୍ ସମୟ ଭିତରେ ନିଆଁକୁ ଆୟତ କରିବା ପାଇଁ ଚେଷ୍ଟା ଯାଇଯାଇଛି। ଏବେ ଇମିଡିଏଟଲି ଆମର ରେସ୍ପନ୍ସ ହେବ, ଯେଉଁ ଫାୟାର ହୋଇଛି ତାଙ୍କୁ କେମିତି ଏକ୍ସଟିଙ୍ଗୁଇଶ୍ କରିବା ପାଇଁ, କେମିତି ନିଭାଇବ ସେଥିପାଇଁ, ସୋ ସେଥିପାଇଁ ଯେଉଁ ପାଖରେ ଯେଉଁ ଡଙ୍କଲ ଖୋର୍ଦ୍ଧାରେ ଫାୟାର ଡିପାର୍ଟମେଣ୍ଟ ବିଙ୍ଗ ଦେନ୍ ଆପଣଙ୍କ ଜଟନି ଆଣ୍ଡ ଇଭେନ୍ ଭୁବନେଶ୍ୱର ବି ଟିମ୍ ଅଛି, ତାଙ୍କ କଣ୍ଟିନ୍ୟୁଅସ୍ ଜାରି ପ୍ରୋସେସ୍ରେ ମତଲବ ସେମାନେ କେମିତି ଫାୟାରକୁ ଏକ୍ସଟିଙ୍ଗୁଇଶ୍ କରିବ ସେଇଟା ଉପରେ ସେମାନେ ଚେଷ୍ଟା ଚଲାଉଛନ୍ତି। ତାପରେ ଡେଫିନେଟଲି ୱି ୱିଲ୍ ହାଭ୍ ଏ ଡିଟେଲ୍ ଇନକ୍ୱାରି, କେମିତି ହେଇଛି, କଜ୍ ଅଫ୍ ଫାୟାର କ'ଣ ଅଛି, ସେଇଟା ବି ଆମେ ଡିଟେଲ୍ ତଦନ୍ତ କରିବୁ। ଆଣ୍ଡ ଆଜ୍ ଅଫ୍ ନାଉ ପ୍ରାୟୋରିଟି ଇଜ୍ ଇମିଡିଏଟଲି ଫାୟାରକୁ କେମିତି ରୋକିବ। ଏବେ ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ ହେଇଛି, ଆପ ପ୍ଲାଷ୍ଟିକ ଗୋଦାମ ଯେଉଁ ଥିଲା, ଆପ ଫାୟାର ଲାଗିଗଲା, ନିଆଁ ଲାଗିଗଲା, ଆମେ କାରଣ ଆମେ ଏବେ ଜାଣୁନି, ଏବେ ଆମର ଫାର୍ଷ୍ଟ ଷ୍ଟେପ୍ ଅଛି, ଆମର କେମିତି ଆମେ ନିଆଁକୁ ଆମେ କାବୁମେ କରିବୁ। ତ ସବୁ ଜାଗା ଫାୟାର ସର୍ଭିସେସ୍ ବାଲାକୁ ବି କଥା ହେଇଛି, ଭୁବନେଶ୍ୱରକେ ବି ଟିମ୍ ଆସିସାରିଗଲା, ଜଟନିକି ବି ଆସିଛି, ବୋଲଗଡ଼, ବେଗୁନିଆ, ସବୁ ଜାଗା ଖୋର୍ଦ୍ଧାକୁ ଅଛି। ତ ଆମର ଫାର୍ଷ୍ଟ ଷ୍ଟେପ୍ ଏହି ରହିବ, ଅର୍ ହାବିଟାଟ ଏରିଆରେ ଏବେ ନାହିଁ, ପର ଆମେ ଦେଖୁଛୁ ଆମେ ଆଲର୍ଟ ଅଛି, ଅର୍ ଆମେ ସେପରେଟ୍ ଟିମ୍ ବି ଗଠିତ କରାହେଇଛି, ଯେଉଁ କି ହାବିଟାଟ ଏରିଆ ମେଁ ସେମାନଙ୍କୁ ଯଦି କିଛି ବି ଆମର ରହିବ, ନିଆଁ ଆସିବ, ତ ଆମେ ଉହାଁ ପେ ଇଭାକୁଏସନ୍ ପ୍ଲାନ୍ ଆମେ ପ୍ଲାନ୍ କରୁଛୁ। ଜଙ୍ଗଲକେ ନିଆଁ ପାଇଁ ଆମେ ଫରେଷ୍ଟ ବାଲାକୁ ବି କହା ହେଇଛି, ଆମେ ଆଲର୍ଟ ଅଛୁ, ଯଦି ଲାଗିଗଲା ତ ଆମର ଏନଫ୍ ଆମର ଫାୟାର ସର୍ଭିସେସ୍ ଟିମ୍ ଅଛି, ଆମେ ଏସବୁକୁ ବି ଧ୍ୟାନ ରଖିକି ଆମେ କାର୍ଯ୍ୟ କରୁଛୁ।